ଆସନ୍ତୁ ଦେଖିବା ଆଜି ଆମ ବାଡ଼ିରେ କେତେ ମଜା ହେଲା, କେତେ ପ୍ରଜାପତି ଥିଲେ ଆଉ କ'ଣ ହେଲା। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରିବେ ନିଶ୍ଚିନ୍ତ। ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ତିଆରି କରୁଛି ପଣସ କଠା, ଯେଉଁଟାକି ଆମ ଘରୁ ଆସିଥିଲା। ଦେଖନ୍ତୁ, ଫାଷ୍ଟ ମୁଁ ତାକୁ ସିଝେଇ ନେଇଛି, ଦେହରୁ ମସଲା ବସୁଛି। ପ୍ରଥମ ପଣସ କଠା କରିସାରିଲେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ପଣସଟା ସିଝା ହୋଇଯାଇଛି, ତାକୁ ଭଲ ଛାଣି ରଖିଦେଇଛି। ଏପଟେ ମସଲା କଷା ଚାଲୁଛି। ପଣସ କଠା ଆଜି ତରକାରୀ ହେବ, ତରକାରୀ ମାନେ କଷା ଟାଇପ୍ର ହେବ। ତା ସହିତ ଡାଲି ହୋଇଛି, ତ ମୁଁ ଏପଟେ କଷିବାରେ ଲାଗିଯାଇଛି ପଣସ କଠା। ଦେଖନ୍ତୁ, ପଣସଟା କଷି ସାରିଲା ପରେ ମୁଁ ପଣସଟା ପକାଇ ସାରିଲିଣି। ଦେଖନ୍ତୁ, କଲର୍ଟା ତ ଏତେ ଚମତ୍କାର ଦିଶୁଛି, ଖାଇବାକୁ କେମିତି ଲାଗିବ ସେଇଟା ଖାଇସାରିଲା ପରେ ଜଣାଯିବ। ତା ଦେହରେ ଟିକିଏ ପାଣି ଦେଇଦେବା, ଟିକିଏ ପାଣି ଦେଇଦେଲି, ଦେନ୍ ଟିକିଏ ଝୋଳ ମରିଗଲା ପରେ ତାକୁ ବାହାର କରିଦେବା। ଫାଇନାଲି ଦେଖନ୍ତୁ, ମୋ ପଣସ କଠାଟା କେମିତିଆ ଦେଖାହେଉଛି। ତା ଦେହରେ ଟିକିଏ ଗରମ ମସଲା ପଡ଼ିଛି, ଦେନ୍ ମୁଁ ଚାଲିଲି ବାଡ଼ି। ଦେଖନ୍ତୁ କେତେ ପ୍ରଜାପତି ଉଡ଼ୁଛି। ସୁନାଲି ଧରିବା, ଧର ଧର। ପ୍ରଜାପତି ଗୋଟାକୁ ମୁଁ ଧରିବା ବହୁତ ଚେଷ୍ଟା କଲି, କିନ୍ତୁ ଜମା ବି ଧରିପାରିଲିନି। ଆଜି ପ୍ରବଳ ଉଡ଼ୁଥିଲେ, ପ୍ରବଳ ମାନେ ଆପଣ ବିଶ୍ୱାସ କରିପାରିବେନି, 100 ପାଖାପାଖି। ଦେଖନ୍ତୁ, ଆମର ରୋଷେଇ ସରିଲା ପରେ ଆମେ ଖୁଡ଼ି, ଶାଶୁ, ବୋହୁ ଆସିଛୁ ବାଡ଼ି ବୁଲିବା ପାଇଁ। ଗଛରେ କେତେ ଆମ୍ବ ହେଇଛି, ଆମ୍ବ ବିଲକୁଲ ନଥାଉ ଗଛରେ, ଆଉ ଏଇ ଗଛରେ ଆମ୍ବ ହେଇଛି। ଏଇ ହେଇନି, ଆଉ ମୁଁ କହିଲା ହେଇନି, ଖୁଡ଼ି ଆମର ଦେଖିନାହାନ୍ତି ତ ସେଇଥିପାଇଁ କହୁଛନ୍ତି। କେତେ ପ୍ରଜାପତି ହେଇଛି, ଧରିବା ଚେଷ୍ଟା କଲେ କିନ୍ତୁ ଧରିପାରିଲେନି, କେହି ଗୋଟା ବି ରହୁନାହାନ୍ତି, ଖୁଡ଼ି କାତରେ ବି ଧରାଦେଲେନି। ଆମର ଆମ୍ବୁଲ ପାଇଁ ପ୍ଲାନିଂ ଚାଲିଛି, ଦେଖିନିଅନ୍ତୁ ଆମ ବାଡ଼ି। ଚାଲ ସେ ଯିବା ବୁଲିକି ଆସିବା। ଏବେ ତ ବହୁତ ମେଘୁଆ ମେଘୁଆ ପାଗ କରୁଛି, ତ ବାଡ଼ିରେ ବୁଲିବା ଭଲ ଲାଗୁଛି। ନହେଲେ ନାହିଁ ଖରାରେ କିଏ ବାହାରକୁ ବାହାରନ୍ତା, ତ ମୁଁ ଚାଲିଛି ବାଡ଼ି ବୁଲିବାକୁ। ମଝିରେ ମଝିରେ ମୁଁ ଏମିତିରେ ବି ଯାଏ, ଘରେ ବସି ବସି ବୋର୍ ଲାଗିଲେ। ଆରେ ସେପଟକୁ ବାପା ଏତେ ହେଲେ ଖାଇବେ, ଆଉ ଟିକେ ସାଢ଼େ ବାରଟା ଡାଲି ବ୍ୟବହାର ସେଇଠି ସାଙ୍ଗେ ସାଙ୍ଗେ ବ୍ୟବହାର ହେବ। ଗୋଟା ପ୍ରଜାପତି ଧରା ଦେଉନାହାନ୍ତି, ଉଡ଼ି ପଳାଉଛନ୍ତି। ଗୋଟା ଗୋଟା କିନ୍ତୁ ଭଲ ବସିନଥାନ୍ତି, ତାଙ୍କୁ ଏମିତି ଧରିବ କିଛି ନାହିଁ। ଦେଖନ୍ତୁ ଆମ ବାଡ଼ି, କେତେ ଲଙ୍କା ଗଛ ଲାଗିଛି, ଖୁଡ଼ି ଫୁଲ ହେଇନି ନା? ଦେଖନ୍ତୁ କେତେ ଲଙ୍କା ଗଛ ଆମର ହେଇଛି, ହେଇଛି ତ ଟିକେ ଟିକେ ଛୋଟିଆ ଛୋଟିଆ ହେଇଛି, ସେଟା ସାବିତ୍ରୀ ରୋଗ ହେଇଯାଇଥିବ, ତ ଆମେ ଦେଖିବାକୁ ଚାଲୁ। ସପୁରୀ ହେଇଛି, କେତେ ଧରିଲାଣି ସାବିତ୍ରୀ, ଖାଇବା ଆଉ ନା। ଆଜି ତ ବଢ଼ିଆ ପାଗ ହେଇଛି, ବେଶୀ ଖରା ନାହିଁ। ଖୁଡ଼ି ସେ ଯେ ଲମ୍ବା ଲମ୍ବା ଓହଳିଛି, ସେଟା କ'ଣ କିଲୋଟା ଆମ୍ବ ଗଛର? ଓ, ସେଇଏ କୁହନ୍ତି ଆମ୍ବ ତୋଟା। ଆଉ ଏଗୁଡ଼ା ପାଣି କୋଉଠୁ ହେଲା? ତମେ ଏଠି କ'ଣ କରୁଛ? ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି ବାହାରେ ବୁଲିଲେ, ବିଶେଷ କରି ଗଛ ବୃକ୍ଷ ବାଡ଼ି। ତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କି ଗଛ ଲଗାନ୍ତୁ ବାଡ଼ିରେ, ଗଛ ଜମା ବି କାଟନ୍ତୁନି। ଆମ ଗଛ କେତେ ଆମ ପାଇଁ ଉପକାରୀ ଆପଣମାନେ ଜାଣିଥିବେ। ଖରା ହେଉଛି କେବଳ ଗଛ କାଟିବା ପାଇଁ।
ବର୍ତ୍ତମାନ ବାଡ଼ି ବୁଲା ସରିଗଲେ ଆମେ ଚାଲିଲୁ ଘରକୁ। ଘରକୁ ଗଲେ ଡାଲି ଫାଲି ବଖରା ହବ, ଦେନ୍ ଖିଆ ହବ। ଚାଲନ୍ତୁ କ'ଣ ହେଉଛି ସବୁ ଦେଖିବା, ଆସ ଯିବା। ଡାଲି ବଘରା ଚାଲିଛି, ଖୁଡ଼ି ବଘାରୁଛନ୍ତି, ମୁଁ ଗଲାବେଳକୁ ସିଏ ବଘାରିବା ଷ୍ଟାର୍ଟ କରିଦେଲିଣି। ଆମର ହେଇଛି ଟମାଟୋ ବାଇଗଣ ଚକଟା ହବ, ଭେଣ୍ଡି ଭଜା, ପଣସ ଅଛି, ଖୁଡ଼ିଙ୍କର ହେଇଛି ପଣସ ଅଠା ତରକାରୀ, ନଡ଼ିଆ ଚଟଣି। ମୋର ଖାଇବା ସରିଗଲା, ଶୋଇକି ଉଠିଲା ପରେ ଏବେ ରାତି ପାଇଁ ପ୍ରିପାରେସନ୍। ରାତିରେ ଆଜି ଚିଲି ପନିର ହବ, ଇଚ୍ଛା ଅଛି ପନିର ଖାଇବା ପାଇଁ ଚିଲି ପନିର। ସେଦିନ ତ ତରକାରୀ ହେଇଥିଲା, ତ ପନିର ମୁଁ ଫାଷ୍ଟ ତେଲରେ ଛାଣି ଦେଉଛି। ଦେନ୍ ଆଜି ଚିଲି ପନିରର ରେସିପିଟା ଆପଣମାନେ ଭିଡ଼ିଓରେ ପାଇପାରିବେ। ଦେଖନ୍ତୁ ମୁଁ ପନିର ଗୁଡ଼ାକ ଛାଣୁଛି ଭଲ ଭାବରେ। ଏଇଟା ପନିର ଛାଣିକି ମୁଁ ପାଣିରେ ପକାଇଦେବି, କାରଣ ତେଲ ବେଶୀ ରହିବନି। ଆପଣମାନେ ସେମିତି କରନ୍ତୁ ଭଲ ଲାଗିବ। ଆଉ ଚିଲି ପନିରଟା ବହୁତ କମ୍ ସମୟରେ ହବ, ଜଲ୍ଦି ହବ। ତେଲ ବସାଇ ଦେଇଛି, ତେଲ ତାତିଗଲାଣି, ତା'ଦେହରେ ଅଦା ରସୁଣ ପଡ଼ିବ, ଶୁଖିଲା ଲଙ୍କା ଦୁଇଟା ପଡ଼ିବ। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରୁନି, କାରଣ ଲଙ୍କା ଗୁଣ୍ଡ ତ ଜାଣିଥିବେ ଆପଣମାନେ କିଛି କେମିକାଲ୍ସ ମିଶୁଛି, ସେଗୁଡ଼ା ଖାଇଲା ପରେ ଯେମିତି ହେଲେ କିଛି ଗୋଟେ ପେଟର ପ୍ରୋବ୍ଲେମ୍ ଦେଖାଉଛି। ତ ବେଶୀ ଲଙ୍କା ହିଁ ୟୁଜ୍ କରିବା ଭଲ, କଞ୍ଚା ଲଙ୍କା ଥିଲେ ତ ୟୁଜ୍ କରିବେ। କିନ୍ତୁ କଞ୍ଚା ଲଙ୍କା ଆଭେଲେବୁଲ୍ ନଥିଲା ତ ମୁଁ ଶୁଖିଲା ଲଙ୍କା ୟୁଜ୍ କରିଥିଲି। ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଦେନ୍ କଟା ପିଆଜ ସବୁଯାକ ପକାଇ ଦେଇ ତାକୁ ଭଲ ଭାବରେ ଭଜା ହେବ, ହଳଦୀ ପଡ଼ିବ, ଦେନ୍ ଟିକେ ଜାରି ହେଲା ପରେ ତା'ପରେ ଆମେ ଜଏନ୍ ଚାହା କରିବା। ଦେଖନ୍ତୁ ଭିଡ଼ିଓଟିକୁ ଜାଣିପାରିବେ। ଖରାଦିନ ତ ରୋଷେଇ କରିବା ଜମା ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଖାଇବା ପାଇଁ ଭଲ ପଡ଼ିବ। କିନ୍ତୁ ବହୁତ ହି ଗରମ ଲାଗୁଛି, ପାଗଟା ଆଜି ଦିନରେ ବହୁତ କୋହଲା ଥିଲା, କିନ୍ତୁ ଦିନରେ ବେଶୀ ଗରମ ଲାଗୁନଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ବେଶୀ ଗରମ ଲାଗୁଛି, ଗୁଳୁଗୁଳି ଟାଇପ୍ର। ହଳଦୀ ପକାଇ ସାରିଲେଣି, ହଳଦୀ ପକାଇ ସାରିଲା ପରେ ତ କିଛି ସମୟ ଜାରିବା ପାଇଁ ଛାଡ଼ିଦେବା, ମାନେ ପିଆଜଟା ପାଇଁ ଭଲସେ ଭାଜି ହେଇଯିବ, ଲାଲ ଲାଲ ହେଇଯିବ। ଦେଖନ୍ତୁ ମୁଁ ତା'ପରେ କିଛି ସୋୟା ସସ୍ ଆଡ୍ କରିଦେଲି, ଦେନ୍ ତା'ପରେ ଟମାଟୋ ସସ୍, ଚିଲି ସସ୍ ପକାଇକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ଟମାଟୋ ସସ୍ ପକାଇଦେଲି। ଆପଣମାନେ ଖରାଦିନେ ମସଲା ଖାଇବା ପଛ ଏଇଟା କରି ଖାଇଦେବେ, ବହୁତ ଜଲ୍ଦି ହେଇଯିବ। ବହୁତ କମ୍ ଟାଇମ୍ ବି ଲାଗୁଛି, ହେଇଗଲା ମୋର ଚିଲି ରେଡ଼ି। ମାନେ ତା ଦେହରେ ଖାଲି ପନିର ପଡ଼ିବ, ଆଉ ଲୁଣ ଟିକେ ପକାଇଦେଲି। ତମର ଫ୍ରେଣ୍ଡ ବି ପଳେଇଲାଣି, ଶାଶୁ ଘର ପାଇଁ କରିକି ରୋଷେଇ ପନିର ପକେଇଲା। ଦେଖନ୍ତୁ ମୋର ଚିଲି ତ ରେଡ଼ି ହେଇଗଲା, ବର୍ତ୍ତମାନ ଓନ୍ଲି ଆମେ ଖାଇକି ଶୋଇବୁ, ଆଉ କିଛି ନାହିଁ। ତ ବର୍ତ୍ତମାନ ଯେଉଁଠି ଆରାମସେ ଏସି ଲଗେଇ ବସିଛି, ଯେହେତୁ ବହୁତ ଗରମ ଲାଗୁଛି। ଆଜିର ମୋର ପୁରା ଫୁଲ୍ ଡେର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଥ୍ୟାଙ୍କ ୟୁ।